ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ପ୍ରସ୍ତୁତ ପାଇଁ ମୁଁ ପ୍ରଥମେ ବିରିକୁ ତା ଦେହରେ ଅରୁଆ ଚାଉଳର ଚୁନା ଦେଇକି ମୁଁ ତାକୁ ମିକ୍ସ କଲି। ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଯେହେତୁ ମୁଁ ପ୍ରଥମେ ଆଜି ନୂଆ ବ୍ଲଗ୍ କରିଛି, ସେଥିପାଇଁ ମୁଁ ଭଗବାନଙ୍କ ପାଖରୁ ମୋର ପ୍ରଥମ ଚ୍ୟାନେଲଟା ମୁଁ ଷ୍ଟାର୍ଟ କଲି। ତାପରେ ଆମେ ଭଲ ଭାବରେ ୟାକୁ ମିକ୍ସ କରିବା। ମିକ୍ସ କରିକି ଧୀରେ ଧୀରେ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇକି ସୁନ୍ଦର ଭାବରେ ତାକୁ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତାପରେ ଆମେ ଅଥର ହାଣ୍ଡି ପ୍ରସ୍ତୁତ କରିକି ଆଗ କଦଳୀ ପତ୍ର ଉପରେ ଆମେ ଆଣ ଦେଲା, ଆଣ ମଝିରେ ପୁର ଦେଇକି ତାକୁ ଆମେ ହାଣ୍ଡି ଭିତରେ ଗୋଟାଏ ଗୋଟାଏ କରିକି ସାଇଜ୍ କରିକି ରଖିବା। ହଳଦୀ ପତ୍ର ଯେହେତୁ, ଏଣ୍ଡୁରି ପିଠା ଯେହେତୁ ହଳଦୀ ପତ୍ରରେ ହୁଏ, ମୋ ପାଖରେ ହଳଦୀ ପତ୍ର ନଥିବାରୁ ମୁଁ ଓଉ ପତ୍ର ଆଉ କଦଳୀ ପତ୍ରରେ ପିଠାଟି କରିଛି। ୟା ଭିତରେ ମୁଁ ଖସାର ପୁର ଦେଇଛି। ଆପଣମାନେ ଏଣ୍ଡୁରି ପିଠା ଦେଇକି ମୁଁ 15 ମିନିଟ୍ କଭର୍ କରି ରଖିଦେଇଥିଲି। 15 ମିନିଟ୍ ପରେ ଏବେ ମୁଁ ଏଣ୍ଡୁରି ପିଠାକୁ ବାହାର କଲି। ଧୀରେ ଧୀରେ କରି ବାହାର କରୁଛି, ଯେହେତୁ ହାତରେ ବାମ୍ଫ ପଡ଼ିବ। ଆଜି ମୋର ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଗଲା।